ଆମର ଏଇଟା ଭାରତୀୟ ଜନତା ପାର୍ଟିର ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ଯୁବ ମୋର୍ଚ୍ଚା ଅଛି, ଏଇଟା ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଆଜି ଏଠାରେ ଅନୁଷ୍ଠିତ ହେଉଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ଆମେ ବିଜେପିର ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଆଗାମୀ ଦିନରେ କିଭଳି ଭାବରେ ହେବ ସେ ବିଷୟରେ ଆଲୋଚନା ହୋଇଥିଲା ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ଯୋଜନା ଅଛି ଦଳୀୟ ଭିତ୍ତିକରେ ତାକୁ କରାଯାଉଛି। ମୁଁ ଆପଣଙ୍କୁ ଉଦାହରଣ ଦେବି, ବାର୍ଦ୍ଧକ୍ୟ ଭତ୍ତାଟେ ହେଲେ ମଧ୍ୟ ସିଏ ଯଦି ଶାସକ ଦଳର ହେଇଥିବ ତାକୁ 60 ବର୍ଷ ନ ହେଇଥିଲେ ବି ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, କିନ୍ତୁ ଆଉ ଜଣେ ସାଧାରଣ ଲୋକଟେ 80 ବର୍ଷ 82 ବର୍ଷ ହେଲେ ବି ତାକୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଏବଂ କୌଣସି ଭାରତୀୟ ଜନତା ପାର୍ଟିର କୌଣସି ଜାଗାରେ ଯଦି ସଭା ହେଉଛି ସେଠି ଲୋକଙ୍କୁ ବାରଣ କରାଯାଉଛି, ଯଦି ତୁମେ ସେ ସଭାକୁ ଯିବ ସେ ରାସନ କାର୍ଡ଼ରେ ତୁମର କଟାଯିବ। ମନମୁଖୀ କାର୍ଯ୍ୟ ଚାଲିଛି, ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ଦୁର୍ନୀତି, କୌଣସି ନିଆଳି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ନିଆଳି ବ୍ଲକ କଥା ମୁଁ କହୁଛି, ସବୁ ପଞ୍ଚାୟତରେ ଦୁର୍ନୀତି ଅଛି କିନ୍ତୁ ନିଆଳି ବ୍ଲକରେ ବର୍ତ୍ତମାନ 6ଟି ପଞ୍ଚାୟତ ପୁରା ଦୁର୍ନୀତିରେ ବୁଡ଼ିକିରି ରହିଛି। ଆଉ ଆମର ଯୁବ ମୋର୍ଚ୍ଚାର ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଅନୁରୋଧ କରିଛି, ସମସ୍ତେ RTI ମାଧ୍ୟମରେ ଯେଉଁ କାର୍ଯ୍ୟ କରାଯାଇଛି ତଥ୍ୟ ମାଗିବେ, ତଥ୍ୟ ସୂଚନା ଆଧାରରେ ଆଗାମୀ ଦିନରେ ବହୁତ କମ୍ ସମୟ ଭିତରେ ନିଆଳି ବ୍ଲକକୁ ଅଚଳ କରାହେଇଯିବ, ଏକଦମ ସମ୍ପୂର୍ଣ୍ଣ ଘେରଉ କରି ରଖାଯିବ। ନିଆଳିରେ ଯେଉଁ ବିଡ଼ିଓ ଅଛନ୍ତି ସେ ସମସ୍ତଙ୍କ ସାମ୍ନାରେ କହିବେ ଯେ କାହାକୁ ସେ ବାର୍ଦ୍ଧକ୍ୟ ଭତ୍ତା ଦେଇଛନ୍ତି, କେଉଁମାନଙ୍କୁ ଦେଇନାହାନ୍ତି, ଆଉ ସେଇଦିନ RTIରେ ମଗାଯାଇଥିବା ତଥ୍ୟର ଉତ୍ତର ମଧ୍ୟ ସମସ୍ତଙ୍କ ସମ୍ମୁଖରେ ଦେବେ। ଆଉ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆଜି ଏତେ ଅବସ୍ଥାରେ ଲୋକମାନେ ଅଛନ୍ତି, ଯେଉଁ ବୃଦ୍ଧ ମା ବାପ ଭଳିଆ ଲୋକ ଆମର ଯେଉଁମାନେ ଆଜି ବାର୍ଦ୍ଧକ୍ୟ ଭତ୍ତା ଟିକେ ନ ପାଇକିରି ରହିଛନ୍ତି, ସେଇଦିନ ସେ ସମସ୍ତଙ୍କୁ ଆଣି ଆମେ BDOଙ୍କର ଦୁଆର ମୁହଁରେ ବସେଇବୁ, BDOଙ୍କୁ ପଚାରିବୁ ଯେ ଇଏ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ, ଏଇ ସବୁ ସମସ୍ତ ବିଷୟ ନେଇ ଏବଂ ଆଗାମୀ ଯେଉଁ 2024 ପାଇଁ ସମସ୍ତ ପ୍ରକାର ଚୂଡ଼ାନ୍ତ ରଣନୀତି ଆଜି ଦିଆଯାଇଛି ଏବଂ 2024ରେ ଯେଉଁ ନିର୍ବାଚନ ହେବ ନିଆଳିର ଯୁବ ମୋର୍ଚ୍ଚା ଭାଇମାନଙ୍କୁ କୁହାଯାଇଛି ସେମାନେ ନିର୍ବାଚନକୁ ମଧ୍ୟ ପରିଚାଳନା କରିବେ ବୋଲି ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏଇଭଳି ଭାବରେ ଆମର ଆଜି ଏହି ବୈଠକ ସମ୍ପୂର୍ଣ୍ଣ ହୋଇଛି। ଆପଣ ଆଜି ଦେଖିଥିବେ ଯୁବକ ବନ୍ଧୁମାନଙ୍କର ଉତ୍ସାହ ନିଜେ ଆପଣ ଦେଖିଥିବେ, ତେଣୁ ଆମେ ଆମର ଯିଏ ନେତା ଅଛନ୍ତି ସର୍ବମାନ୍ୟ ଛବି ଭାଇଙ୍କ ନେତୃତ୍ୱରେ ଆଜିର କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା ଏବଂ ଏଥିରେ ଆମେ ବିଧିବଦ୍ଧ ପାଇଁ ଡିସିସନ୍ ନେଇଛୁ ଯେ ମିନିମମ୍ ଆମର ଯେଉଁ 23ଟି ପଞ୍ଚାୟତ ଅଛି, ଯେଉଁ 6ଟି ପଞ୍ଚାୟତ ପୁରା ଦୁର୍ନୀତିରେ ଉବୁଟୁବୁ, ଆସନ୍ତା ସପ୍ତାହରୁ ତାର କାର୍ଯ୍ୟକ୍ରମ RTI ମାଧ୍ୟମରେ ଆରମ୍ଭ କରିବୁ। ଆମେ ଯୁବ ମଞ୍ଚା ତାର କୋଡିନେସନ୍ କମିଟି ତିଆରି କରିବ, ପାର୍ଲାଲି ଗ୍ରାଉଣ୍ଡ ଜିରୋକୁ ଯିବ, ଲୋକମାନଙ୍କ ସହିତ ମିଶିବ, ତା ସହିତ RTI ମାଧ୍ୟମରେ ତଥ୍ୟ ମଗାଯିବ। ଆଉ 6ଟି ପଞ୍ଚାୟତ ଆମେ ବାଛି ସାରିଛୁ ଅଲରେଡ଼ି, ଆପଣଙ୍କୁ ଜଣାଇ ଦିଆଯିବ ଆସନ୍ତା ସପ୍ତାହ ଭିତରେ ସେ 6ଟି ପଞ୍ଚାୟତ କିଏ କିଏ ରହିଲେ, ଏବଂ ପ୍ରଥମ କରି ଆମେ ସେ 6ଟି ପଞ୍ଚାୟତର RTI ତଥ୍ୟ ଆମେ BDOଙ୍କୁ ମାଗିବୁ। ଏଠି ଯଦି କିଛି ଅବହେଳା କରାହେଲା ଆମେ ତାକୁ ଜିଲ୍ଲା ସ୍ତରକୁ ଏବଂ ପର ମୁହୂର୍ତ୍ତରେ ରାଜ୍ୟ ସ୍ତରକୁ ନେବା ପାଇଁ କାର୍ଯ୍ୟକ୍ରମ ଆମେ କରୁଛୁ। ଆଜି ଯୁବମୋର୍ଚ୍ଚାକୁ ନେଇକି ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରତି ଦୁର୍ନୀତି ବିରୋଧରେ ଭାରତୀୟ ଜନତା ପାର୍ଟି ପ୍ରତି ବ୍ଲକରେ ବିରୋଧ କରିବ, ସାଧାରଣ ଜନତାକୁ ତଳସ୍ତରରେ ଯାଇ ଯେଉଁ ମୌଳିକ ଅଧିକାର ତା ବିଷୟରେ ଆଲୋଚନା କରିବ, ଦୁର୍ନୀତିକୁ ଘୋର ବିରୋଧ କରି 2024 ନିର୍ବାଚନ ପାର କରିବ। ଏ ଯେଉଁ ଭ୍ରଷ୍ଟାଚାର ଶାସନ ଚାଲିଛି, ପ୍ରଶାସନ ମାନେ ବର୍ତ୍ତମାନ ଶାସନ କରୁଛନ୍ତି, କୌଣସି ବିଧାୟକ ବା ଗଣତନ୍ତ୍ର ଶାସନ ବର୍ତ୍ତମାନ ଲୋପ ପାଇଗଲାଣି ଓଡ଼ିଶାରୁ। ଆମେ ନିଆଳିରୁ ଦେଖାଇଦେବୁ ଏଠି ପ୍ରଶାସନ ଚାଲିବ ନାହିଁ, ପ୍ରଶାସନ ଦ୍ୱାରା ଯେଉଁ ଶାସନ ଏଠି ଚାଲିବ ନାହିଁ। ଆଉ ଛବି ମଲ୍ଲିକ ଆଗାମୀ ଦିନରେ ଠିକ୍ ଉଚିତ ଜବାବ ଦେବ BJDକି, 2024ରେ ଛବି ମଲ୍ଲିକ ଏଠି ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ।